ଭଲରେ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସାଟରଡ଼େ ଆଉ ଏବେ ଲଞ୍ଚର ପ୍ରିପାରେସନ୍ ଟାଇମ୍। ବଟ୍ ମୋ ମୁଣ୍ଡରେ ପୁରା ଚିନ୍ତା ଘାରିଗଲାଣି କି ଆଜି ମୁଁ ଲଞ୍ଚରେ କ'ଣ ବନେଇବି। ଘରେ କିଛି ବି ଭେଜିଟେବୁଲ ନାହିଁ ଆଉ ସାଟରଡ଼େ ଆମେ ନନ୍ଭେଜ୍ ବି ଖାଉନା। ତ ଘରେ ଚେକ୍ କଲାବେଳକୁ ଫ୍ରିଜ୍ରେ କିଛି ବି ନଥିଲା ଆଉ ଏବେ 12 ବାଜିଗଲାଣି ସକାଳୁ। ଆକ୍ଚୁଆଲି କାଲି ରାତିରେ ଲେଟ୍ରେ ଶୁଆ ହେଲା ଘର କାମ ଯୋଗୁଁ, ତ ସକାଳୁ ଲେଟ୍ରେ ଉଠା ହେଲା, ତ ଲେଟ୍ ହେଇଗଲା ସବୁ କାମ। ଏବେ ପେଲି ପେଲି ହଜବେଣ୍ଡକୁ ପଠାଇଛି ଭେଜିଟେବୁଲ ନେଇକି ଆସିବା ପାଇଁ। ଡିପେଣ୍ଡ କରେ ସେ କ'ଣ ଭେଜିଟେବୁଲ ନେଇକି ଆସିବେ। ଯଦି କିଛି ଭଲ ଭେଜିଟେବୁଲ ମିଳିଗଲା ପାଖରେ ଆଖରେ ତ ନେଇକି ଆସିବେ ତାକୁ ବନେଇବା, ନା ତ ନାଇଁ ଡିସାଇଡ଼ କରିଦେଇଛି। ପଖାଳ ଆଳୁ ଟମାଟର ଭର୍ତ୍ତା କରିଦେବି। ଆଉ ଏଇଠି ତ ଖରାଦିନ ଆସିଗଲାଣି, ପୁନେରେ ପୁରା ଗରମ ହେଲାଣି, ଖରା ପୁରା ପ୍ରବଳ ଖରା ହେଲାଣି। ତ ପଖାଳ ଖାଇ ଖରାଦିନକୁ ୱେଲକମ୍ କରିଦେବା ନା କ'ଣ କହୁଛନ୍ତି? ଖରାଦିନକୁ ପ୍ରପର୍ଲି ପଖାଳ ଖାଇଲେ ହିଁ ୱେଲକମ୍ କରିହୁଏ। ଆଉ ଯଦି ଦହି ପଖାଳ ହେଇଥିବ ତ ତା'ର ମଜା ଅଲଗା। ଖରାଦିନ ଆସିଗଲାଣି, ପଖାଳ ଦିବସ ବି ଆସିବ, ବହୁତ ସାରା ଆଇଟମ୍ ବି ବନିବ। ଦେଖିବା ସେତେବେଳେ ପଖାଳ ଦିବସ ଆସିଲା ବେଳକୁ ମେବି ମୁଁ ମୋର ନୂଆ ଘରକୁ ସିଫ୍ଟ ହେଇଯାଇଥିବି। ଆଇ ହୋପ୍ ସୋ, ଆଇ ଡୋଣ୍ଟ ନୋ କି କେତେ ଦୂର ସତ ହେବ। ତ ଏବେ କିଛିଟା ରେସିପି ଥିଲା ମୋ ପାଖରେ, ତ ତାକୁ ଏଡିଟିଂ କରୁଥିଲି ରେସିପି ଚ୍ୟାନେଲ ଆସିବା ପାଇଁ। ଆଣ୍ଡ ହଁ, ଲାଷ୍ଟରେ 2 ଦିନ ବ୍ଲଗ୍ ତଳେ ଯେଉଁ ମୁଁ କହିଥିଲି ଆପଣମାନଙ୍କୁ, ଗୁପଚୁପ୍ର ରେସିପି ମୋ ରନ୍ଧାଶାଳ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ପ୍ରପର୍ ସବୁ ଟ୍ରିକ୍ସ ମୁଁ ସେୟାର କରିଛି କ୍ରିସ୍ପି ଗୁପଚୁପ୍ ପାଇଁ। ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ, ଯାଇକି ମୋ ରନ୍ଧାଶାଳ ଚ୍ୟାନେଲର ଲିଙ୍କ ଡେସ୍କ୍ରିପ୍ସନ୍ ଅଛି, ସେ ଭିଡ଼ିଓର ଲିଙ୍କ ବି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଦେଖିବା ହଜବେଣ୍ଡ ଆସନ୍ତୁ, ଡିପେଣ୍ଡ କରେ କ'ଣ ବନିବ ଆଜି, ସିମ୍ପଲ ଲଞ୍ଚ ନା ସ୍ପେଶାଲ ଲଞ୍ଚ। ତ ଫ୍ରେଣ୍ଡସ୍, ଫାଇନାଲି ମାନେ ହଜବେଣ୍ଡ ମାର୍କେଟ ତ ଯାଇଥିଲେ, ଭେଜିଟେବୁଲ ତ ନେଇକି ଆସିଥିଲେ, ବଟ୍ ନେଇକି ଆସିଥିଲେ କେବଳ କ୍ୟାବେଜ୍ ଆଉ ଗୋଟେ ଲାଉ ନେଇକି ଆସିଥିଲେ, ଯେଉଁଟା ଦେଶୀ ଲାଉ କୁହନ୍ତି। ତ ମୋତେ ସେ ଦୁଇଟା ଭିତରୁ କେଉଁଟା ବି ଖାଇବାକୁ ଆଜି ମୁଡ଼୍ ନଥିଲା, ତ ମୁଁ ଫାଇନାଲି ଆଜି ପଖାଳ ବନାଉଛି। ତା ସହିତ ସିଝା ଆଳୁ ଆଉ ଟମାଟର ପୋଡ଼ା, ୟାଠାରୁ ଅମୃତ ତୁଲ୍ୟ ଖାଇବା ଆଉ କିଛି ନଥିବ। ତ ଫାଇନାଲି ଆଜି ଆମେ ପଖାଳ ଖାଇକି ଗ୍ରୀଷ୍ମ ଋତୁ ବା ସମର ସିଜନ୍କୁ ୱେଲକମ୍ କରୁଛୁ। ତ ସେଥିପାଇଁ ମୁଁ ଏଠି ରାଇସ୍ଟାକୁ ରାନ୍ଧି ଦେଉଛି, କାହିଁକିନା ରାଇସ୍ଟା ଟିକିଏ ଥଣ୍ଡା ହୋଇଗଲା ପରେ ତାକୁ ଆମେ ଲେମ୍ବୁ ଦେଇକି ଖାଇଦେବୁ, ଆଉ ଦହି ଦେବୁନି, କାହିଁକିନା ସଜ ପଖାଳଟାରେ ଲେମ୍ବୁ ଦେଲେ ଭଲ ଲାଗେ। ତା ସହିତ ଟମାଟୋ ଏଠି ପୋଡ଼ି ଦେଇଛି, ସାଇଡ଼୍ରେ ଆଳୁ ବି ସିଝେଇ ଦେଇଛି, ସାଙ୍ଗେ ସାଙ୍ଗେ ରେଡ଼ି ହୋଇଯିବ। ତା'ପରେ ବସ୍ ପିଆଜ ସବୁ ଚୁନ୍ ଚୁନ୍ କରି କାଟିଦେବା। ଆଉ ହଜବେଣ୍ଡ ସ୍ପେଶାଲି ଦଳା ଦଳିଟା ସବୁବେଳେ ରେଡ଼ି କରନ୍ତି, କାହିଁକିନା ମୋତେ ନିଜେ ଦଳିଲେ ନା କେବେ ବି ଭଲ ଲାଗେନି ମୋ ହାତର। ତ ମୁଁ କାଲି କଞ୍ଚା ବାଦାମ ଆମେ ପାଇଥିଲୁ, ଆକ୍ଚୁଆଲି କଞ୍ଚା ବାଦାମ ନେଇକି ଆସିଥିଲି, ତ ତାକୁ ବି ସିଝେଇ ଦେଉଛି ତାକି ସେଇଟା ଥଣ୍ଡା ହୋଇଗଲେ ସନ୍ଧ୍ୟାବେଳକୁ ସ୍ନାକ୍ସରେ ହୋଇଯିବ। ମୋତେ ସିଝା ବାଦାମ ଖାଇବା ବହୁତ ହି ପସନ୍ଦ ଛୋଟବେଳୁ, ମୋତେ ଭଜା ବାଦାମ ଟୋଟାଲି ପସନ୍ଦ ନୁହଁ, ବଟ୍ ସିଝା ବାଦାମ ମୋତେ ବହୁତ ପସନ୍ଦ। ତ ସେ ନୂଆ ବାଦାମରେ ପୁରା ମାଟି ଲାଗିକି ଥିଲା, ତ ସେ ମାଟି ସବୁକୁ ମୁଁ ଏଇଠି କ୍ଲିନ୍ କରୁଛି, ବହୁତ ସାରା ମାଟି ବାହାରିଲା। ତ ତାକୁ ଏବେ ମୁଁ ବଏଲ କରିକି ଥଣ୍ଡା କରିଦେଲେ ଆମେ ଇଭିନିଂ ଟାଇମ୍ରେ ସେଇଟା ସ୍ନାକ୍ସ ଭାବରେ କରିଦେବୁ। ତ ବସ୍ ଆଜିର ଲଞ୍ଚ ତ ଏତିକି, ଆଉ କିଛି ରେସିପି ସେୟାର କରିପାରିଲିନି, ବଟ୍ ସନ୍ଧ୍ୟାବେଳକୁ ମିଠା ବନେଇବାର ଅଛି, କାହିଁକିନା ଖୁସି ଖବର ଅଛି, ଯେମିତିକି ଟାଇଟଲ୍ ଦେଖିକି ଆପଣମାନେ ଜାଣିପାରିଥିବେ। ତ ମିଠା ବନେଇଲେ ଆପଣଙ୍କୁ ରେସିପି ସେୟାର କରିବି। ବସ୍ ଏବେ ଟିକିଏ ପ୍ରିପାରେସନ୍ କରିଦିଏ ଦଳା ଦଳିର, ହଜବେଣ୍ଡଙ୍କ ହାତରେ ଆଜି ସ୍ପେଶାଲ ଆଳୁ ଟମାଟର ଦଳାଟା ହେବ। ଆଉ କିଏ କିଏ ସବୁ ଅଛନ୍ତି ନିଜେ ଦଳିଲେ ଭଲ ଲାଗେନି, ବଟ୍ ପତିଦେବ କିମ୍ବା ଆଉ କିଏ ଦଳିଲେ ଆପଣମାନଙ୍କୁ ଟେଷ୍ଟି ଲାଗେ ମୋତେ କମେଣ୍ଟ କରିକି ଜଣେଇବେ।
फ्रेंड्स हजबैंड हाथर तो टेस्टी टेस्टी दड़ा रेडीगला आई ये आम दिज कनभरसेसन होता एक्चुअली मुझे एक्चुअली टी टेस्ट कली और टेस्ट करके चिड़ी बस तुम्हें आज मन दे कि दड़ा दड़ीटा करना से आज बहुत भल टेस्ट है तो से एमती एक्सप्रेसन दौरान आ मत चिड़ौं तो एमती आम भितर सब चलता है सी मो टांग खिचाए मुझे टांग खिचाए आमती बेले बेले ना टांग खिचाए मझेरे मझेरे बहुत जोर सीरीयस वाला झगड़ा भी हो जाए तो यहाँ नॉर्मल ना अबनॉर्मल आई डोंट नो जदि आपण मान भर भी एमती हो बेले बेले टांग खिचाए करू करू सीरीयस वाला झगड़ा ही होती से नॉर्मल ना अबनॉर्मल यहाँ आपण मैंने कमेंट करके कहे तो ये आमर रेडीगला बिलकुल काकुड़ी दीटा काटी आउ पखाळ भात लेंबू आउ दळा दळी बस आज सिंपल लंच आउ जो दिन भी आम पखाळ खाऊ पखाळ तरिकारे ताको खाऊ पूरा तळे बसिकी आसन पारिकी ताकि पखाळर फिलिंगटा आसिब सेतिपय आज आम तळे बसिकी आराम से सीरियल किंबा मूवी किछ गोटे लगेबू आउ आराम से पखाळ जो दिन खाऊ आम एन्जॉय करू करू पूरा बहुत टाइम लगे खाऊ दुनिया बरं पलटी जाऊ आउ प्लीज मते कमेंट करके कहे ये जो टांग खिचाई सीरीयस झगड़ाटा केवल आम भितर ना आपण मानक भितर भी हुए ताकि मुझे कन्फर्म होजी आम दिज पगल आब नर्माल ना दुनिया जगार सब हजबैंड वाइफ मैंने पगल तो कन्फर्म हो गले भल ना तो खाई सारे पुणी आपण मान सहित कथा भी खाऊ खाऊ कौन इवनिंग होगा आपने भावुवे ना आकचुअली पखाळ खाई सारापर मुझे पड़ी मुझुअली घर कम से ठीक वीकेंड टू वीकेंड आम एक्चुअली इंटेरियर डिजाइनर जीए से वीकेंड टू वीकेंड आसती मैंने रिकग्नइज कराइम सब कम ठीक चलती कि नहीं आमको किसी कस्टमाइज कराया अच्छी कि ना कहीं घर कला बेल इंटेरियर कला बेल इच्छा तो मैंने प्लानिंग होते करने को बट जोबापर आउट इच्छा हे से आड करती गोटे लाइट आड करती गोटे एमती करती किसी प्लानिंग चेंज हुए तो से वीकेंड टू वीकेंड आसती बट टू थ्री आवर्स लगे आमको जाइए रिकग्नइज कराया देखा कौटी कौन चेंजेस कराया कि कम्प्लेन थाए हाँ यहाँ होनी सैटा होनी एमती किसी डिस्कसन कराया तो सेठी दी तीन घंटा पड़ेगा तापर संध्या होगा आसिक जस्ट एवं मुझे धोई धुआ होकर संध्या देली आ खाई जो बासन पड़ता से सब भी रोसे घर पड़ीना अच्छी बासन आसे अईठा बासन पकईकि संध्या दबा कथ नुह बट कौन करचुएसन या सबकि मानि ही हो तो ये जाकि मतलब बासन माजार अच्छी आउ बासन माजिकी क्लीन कलापर मत आज मीठा प्रिपेयर करार अच्छी आपुवे डाएट्रे अच्छी तो मीठा कौन ना डाएटिंग जो तो अच्छी मुझे मीठा खाइबी कि आपंपा तो बन पारि ना कहीं खुशी खबर अच्छी ठीक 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 जो आप टाइटल देखते बिलकुल ठीक बहुत बड़ा खुशी खबर आम समस्त केवल मोप नुह आम समस्त ब्यूटी ऑफ लाइफ फैमिली कहीं आम फैमिली हो जाए 15K फैमिली मैं 15,000 फैमिली हो जाए ब्यूटी ऑफ लाइफ रे चिंता कर मुझे यूट्यूब को आसी ना फर्स्ट फर्स्ट जोबले जड़े भी मो वीडियो देखुन कि जड़े भी मो वीडियो लाइक करूँ मुझे इमाजिन भी करी कि 15,000 लोक मो फैमिली सहित जोड़ी हे मो यूट्यूब वीडियोस देखिए मतलब पसंद करेंगे मो वीडियो पसंद करेंगे मतलब सब्सक्राइब करेंगे तो यहाँ तो मोपे बहुत बड़ गोटे आचिवमेंट मुझे देखी बहुत जन यूट्यूब आसी लक साथ दी तीन दिन में सामान 10K 15K 50K भी हो जा कार सपोर्ट रू फैमिली सपोर्ट रू व किसी भी हो लक साथ दू हो बट मु बहुत परिश्रम करी आउ जो मैंने यूट्यूब्रे अच्छा यूट्यूबर जो मैंने फिल कर पारे जड़े यूट्यूबर पर गोटे गोटे सब्सक्राइबर वैल्यू केते गोटे गोटे सब्सक्राइबर बढ़ले के खुशी मिले से केवल गोटे यूट्यूबर ही कहींपर तो से मुझे बहुत खुशी कि मोर 15,000 कम्प्लीट हो जा मोर ईयर में होप अच्छी कि आपर 50K फैमिली करदे देखा जाते आपत दौन के भगवान साथ दौन के मो लक साथ दूँ फिर भी आई एम सो हापी कि 15,000 आम कम्प्लीट कर तो मिठाई तो बनता है ना मु खाइबिनी अवश्य बट आपण मैंने तो खाई ना मिठा वर्चुअली मु खाइबिनी बट छोट गोटे बाइट खाइबी कहीं खुशी खबरटा मिठा खाइबा बनता है बट डाइटिंग रे जदि आपण अच्छा मिठा खाया को अवॉइड करूँ कहीं जी परिश्रम आपणकर सब वेस्ट हो मिठारे बट से मुझे हेल्दी बनवाई जेहेतु मुझे घरे ना टोटली चीनी रखुची अवश्य बट मो गुड़ ही सब मिठा जिनस को गुड़ ही ट्रांसफर कर सारे तो से आज गुड़ गुलाब जामुन बनईबी रेडीमेड गुलाब जामुन पाउडर मो पाखे थी बहुत दिन रू तो मुझे बनईबी गुड़ देखा केमती कौन बनाऊँ फर्स्ट ट्राए
ବନିବ ତ ଭଲ ବଟ୍ ତାର ସେପ୍ ଟିକେ ଅଗଡ଼ ବଗଡ଼ ହେଇଯାଇପାରେ ବଟ୍ ଦେଖିବା ଟ୍ରାଏ ଦେବା ଆଜି ମିଠା ତ ନିଶ୍ଚୟ ଆମେ ଖାଇବା ଖୁସି ଖବର ଯେହେତୁ ମୁଁ ଯାଉଛି ଫଟାଫଟ ମୋ କିଚେନ୍ଟା କ୍ଲିନ୍ କରିଦିଏ କାହିଁକିନା କିଚେନ୍ଟା ଯେତେ ପର୍ଯ୍ୟନ୍ତ କ୍ଲିନ୍ ନ ହେଇଥିବ ମୁଣ୍ଡରେ ଗୋଟେ ବଡ଼ ଚିନ୍ତା ମୋ ସହିତ ଏକା ନା ଆପଣମାନଙ୍କ ସହିତ ହୁଏ ଆପଣମାନେ କହିବେ କମେଣ୍ଟ କରିକି କି କିଚେନ୍ ଯେତେ ପର୍ଯ୍ୟନ୍ତ କ୍ଲିନ୍ ନ ହେଇଥାଏ ଏଠି ଥାଅ ବା ଆଉ କେଉଁଠି ଥାଅ ବା ବୁଲିବାକୁ ଯାଇଥାଅ ମୁଣ୍ଡରେ ସେଇଟା ହିଁ ଚାଲିଥାଏ କି କିଚେନ୍ କ୍ଲିନ୍ କିଚେନ୍ କ୍ଲିନ୍ ତ ମୁଁ ଯାଇକି ଜଲ୍ଦି ଫଟାଫଟ କ୍ଲିନ୍ କରିନିଏ ତାପରେ ଆମେ ବନେଇବା ଗୁଲାବଜାମୁନ ଆଉ ମୁଁ ମିଠା କରିବା ଆଉ ତାପରେ ବ୍ଲଗ୍ ଏଣ୍ଡ କରିବା ଆହୁରି ୱିସେସ୍ ବି ଅଛି କାଲି ପାଇଁ କେତେ ଜଣଙ୍କର ଆସିଛି ମେସେଜ୍ ୱିସ୍ ପାଇଁ ବର୍ଥଡ଼େ ୱିସ୍ ପାଇଁ ଆନିଭର୍ସରି ୱିସ୍ ପାଇଁ କରିବା ଆଉ ତାପରେ ବ୍ଲଗ୍ ଏଣ୍ଡ ହେବ ଠିକ୍ ଅଛି ଚାଲନ୍ତୁ ତ ଫ୍ରେଣ୍ଡସ୍ ଗୁଲାବଜାମୁନ ବନେଇବା ପାଇଁ ଏଠି ମୁଁ ନେଇଛି ରେଡ଼ିମେଡ଼୍ ଗୁଲାବଜାମୁନର ପାଉଡ଼ର ଏଇଟା ଗିଟ୍ସର ଗୁଲାବଜାମୁନ ପାଉଡ଼ର ଏଇଟା ପ୍ୟାକ୍ ଅଫ୍ ଟୁ ମୁଁ ଆମାଜନରୁ ନେଇଥିଲି ବହୁତ ଦିନ ପୂର୍ବରୁ ନେଇଥିଲି ତ ତା'ର ଯେଉଁ ବାଇଂ ଲିଙ୍କ୍ଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି ଆପଣମାନେ ଚେକ୍ କରିନେବେ ସେଇଥିରୁ ପ୍ରାୟ 2 ଥର ଖଣ୍ଡେ ମୁଁ ଅଲରେଡ଼ି ବନେଇ ଦେଇଥିଲି ବାକି ଏତିକି ଥିଲା ତ ତାକୁ ମୁଁ ଆଜି ବନେଇ ଦେଉଛି ତାକୁ ନା ପ୍ରଥମେ ତା ଦେହରେ ଯେଉଁ ବିଣ୍ଡା ଥିଲା ତାକୁ ଏମିତି ସ୍ପାଚୁଲାର ହେଲ୍ପରେ ମେଲ୍ଟ କରିଦେଲି ତାକି ସେଇଟା ବିଣ୍ଡା ବିଣ୍ଡା ହେଇ ରହିବନି ଆଉ ଆକୁ କ୍ଷୀର ଅଳ୍ପ ଅଳ୍ପ ଦେଇକି ଏହାର ଗୋଟେ ଡୋ କନ୍ସିଷ୍ଟେନ୍ସିକି ଆଣିବାର ଅଛି ଯେମିତି ଆମେ ରୁଟି ବନାନ୍ତି ଡୋ କନ୍ସିଷ୍ଟେନ୍ସି ଆଣିକି ବହୁତ ସିମ୍ପଲ୍ ଆଉ ବହୁତ ଇଜି ବି ବଟ୍ ମୁଁ ଦେଖିଛି ନା ଏଇ ପ୍ୟାକେଟ୍ରେ ମୁଁ ଯେତିକି ନିଜେ ମାନେ ଅମୁଲ ପାଉଡ଼ର କିମ୍ବା ନିଜେ ଗୁଲାବଜାମୁନ ବନେଇଛି ତା ଅପେକ୍ଷା ଏଇଟା ବହୁତ ହି ଏକ୍ସଟ୍ରା ସଫ୍ଟ ବନେ ସେଥିପାଇଁ ବହୁତ ଜଲ୍ଦି ଭାଙ୍ଗିଯାଏ ଖାଲି ମୋ ସହିତ ହୁଏ ନା ଆପଣମାନଙ୍କ ସହିତ ହୁଏ ଆଇ ଡୋଣ୍ଟ ନୋ ବଟ୍ ଆପଣମାନେ ଜଣେଇବେ କମେଣ୍ଟ କରିକି ତାକୁ ଗୋଟେ ଡୋ କନ୍ସିଷ୍ଟେନ୍ସିକି ନେଇ ଆସିଛି ଦେଖିପାରୁଥିବେ ତା'ପରେ ତା ଦେହରୁ ଆଉ କିଛି ବି ଆଡ଼୍ କରିବାର ନାହିଁ ବାସ୍ ଛୋଟ ଛୋଟ ତା ଦେହରୁ ଗୁଲା ବନେଇ ଦେବାର ଅଛି କାହିଁକି ନା ଛୋଟ ନ ବନେଇଲେ ନା ଏଇଟା ତେଲରେ ପକେଇଲେ ବି ଫୁଲିଯାଏ ତା'ପରେ ଆପଣ ଯେତେବେଳେ ସିରାରେ ପକେଇବେ ସେ ଆହୁରି ବି ଡବଲ୍ ଫୁଲିଯାଏ ତ ଆଜି ତ ମୁଁ ଚିନି ସିରା ଦେଖେଇବିନି ମୁଁ ଆଜି ଗୁଡ଼ରେ ବନେଇବି ତ ଦେଖାଯାଉ କ'ଣ ହେଉଛି ଫାର୍ଷ୍ଟ ଟାଇମ୍ ଗୁଡ଼ରେ କିଛି ମିଠା ତିଆରି କରୁଛି ତାକୁ ଛୋଟ ଛୋଟ ଏମିତି ବନେଇଦେଲି ଗୁଲାବଜାମୁନ ତା'ପରେ ଆମେ ତେଲକୁ ଯଦି ଆପଣ ରେଡ଼ିମେଡ଼୍ରୁ ବନାଉଛନ୍ତି ତାହେଲେ ତେଲକୁ ହାଲକା ଗରମ କରିବେ ପୁରା ଗରମ କରିବେନି ନା ତ ସାଙ୍ଗେ ସାଙ୍ଗେ ସେଇଟା କଳା ପଡ଼ିଯାଏ ପୁରା କାଲା ଜାମୁନ ହୋଇଯାଏ ସେଥିପାଇଁ ହାଲକା ଗରମରେ ଆକୁ ଛାଡ଼ିଦେବେ ଆଉ ଛାଡ଼ିଲା ପରେ ତୁରନ୍ତ ହିଁ ଆପଣ ଦେଖିଦେବେ 2-3 ମିନିଟ୍ ଭିତରେ ପୁରା ଟୁମ୍ ଟୁମ୍ ହୋଇକି ଗୁଲାବଜାମୁନ ସବୁଗୁଡ଼ାକ ଫୁଲିଯିବ ତା'ପରେ ଫୁଲିଗଲା ପରେ ତା'ର ପ୍ରପର୍ କଲର୍ ଆସିଗଲା ପରେ ଏପଟ ସେପଟ କରିକି ଆମେ ତାକୁ ଗୁଡ଼ର ସିରାରେ ଆଡ଼୍ କରିବା ଏଇଠି ଫ୍ରେଣ୍ଡସ୍ ଗୁଡ଼ର ସିରା ବନେଇବା ବହୁତ ଇଜି ଆଉ ମୁଁ ବି ଏତେ ଏକ୍ସପିରିଏନ୍ସ ନାହିଁ ଯେ ଆପଣଙ୍କୁ ଏଠାର ରେସିପି ଦେବି ବସ୍ ମୁଁ ଥରେ ଟ୍ରାଏ କରୁଥିଲି ଯଦି ଭଲ ବନିବ ତ ଆପଣମାନେ ବନେଇବେ ଗୋଟେ ବାଉଲ୍ରେ ମୁଁ ଗୁଡ଼ ପାଉଡ଼ର ନେଇଗଲି ଆପଣ କୌଣସି ବି ଗୁଡ଼ ନେଇପାରିବେ ଗୋଟେ ବାଉଲ୍ ପାଇଁ ମୁଁ ଏଠି 2.5 କପ୍ ପାଣି ନେଇଛି ଆଉ ଏ ପାଣିକି ଭଲସେ ଫୁଟେଇଦେବା ପାଣି ଫୁଟି ଆସିଲା ବେଳକୁ ଏଥିରେ ଆମେ ଆଡ଼୍ କରିଦେବା କିଛି ଯେଉଁ ଗୁଜୁରାତିର ମଞ୍ଜିକୁ ଗୁଣ୍ଡ କରିକି ବାସ୍ନା ଆସିବା ପାଇଁ ଆଉ ଏଇ ଯେଉଁ ଗୁଡ଼ ପାଣିଟା ଭଲସେ ଗୋଟେ ସିରା କନ୍ସିଷ୍ଟେନ୍ସିକି ଆସିଗଲା ପରେ ତାକୁ ଏଗେନ୍ ଆଉ ଗୋଟେ ଜାଗାକୁ ଆମେ ଛାଣିଦେବା କାହିଁକିନା ଗୁଡ଼ର ଯାହା ବି ଇମ୍ପ୍ୟୁରିଟିଜ୍ ଥିବ କିଛି ରେସିଡ଼ିଓ ରହିଯାଇଥିବ ସେଇଟା ଛାଣିଦେଲେ ବାହାରିଯିବ ଆଉ ତା'ପରେ ଆମେ ଏଥିରେ ଗରମ ଗରମ ଗୁଲାବଜାମୁନ ଛାଣିକି ଆଡ଼୍ କରିବା ସମସ୍ତଙ୍କୁ ମିଠା ଖୁଆଇ ଦିଅ ଆମର 15K ହେଇଗଲା ଚ୍ୟାନେଲରେ ନା କ'ଣ ଆମର ମିଠାରେ ମନ 15K ହବାରେ ମନ ଏ ମୁହଁଟାକୁ ଦେଖନ୍ତୁ ଏ ମୁହଁଟାକୁ ଆରେ ମିଠାଟା ତ ଭାରି ଟେଷ୍ଟି ହେଇଛି କାହିଁକି ମିଠା ବନେଇଛି ଆଗେ ପଚାର ଶୁଣୁଛ ନା ନାହିଁ କଥାଟା ଖାଲି ମିଠା ଉପରେ ନଜର 15K ହେଇଗଲା ଆମର ଏବେ 15,000 ଫ୍ୟାମିଲି କମ୍ ଭାବିବେନି ମତେ ଏବେ ବୁଝିଲ ନା
15,000 ଲୋକ ମୋ ଆଗରେ ପଛରେ ଅଛନ୍ତି, ସମସ୍ତଙ୍କୁ ଖୁଆଇ ଦିଅ ଆଗ। ସବସ୍କ୍ରାଇବ କରିବେ ଆହୁରି ଜଲ୍ଦି, 20K କରିବେ କୁହ। ଟେଷ୍ଟି ବହୁତ ବଢ଼ିଆ ହେଇଛି, ଖାଆନ୍ତୁ ଆଉ ମୋ ସ୍ତ୍ରୀର ଗୋଡ଼ ଗାଆନ୍ତୁ। ତାପରେ ହଁ 20K କରିଦେବେ ଜଲ୍ଦି କୁହ। 20K କିଛି ନାହିଁ, ଗୋଟେ 50K କରିଦେବେ। 50K ଏବେ ବର୍ତ୍ତମାନ ସାଇଜ୍ କଥା, ଆମେ ଆସିଗଲୁ ଏବେ ଗୋଟେ ଫ୍ରେମ୍ରେ ଦୁଇ ଜଣ, ତ ସାଙ୍ଗ ହୋଇ ମିଠା ଖୁଆଇଦେବା। ମୁଁ ତ ବହୁତ ମିଠା ଖାଇଦେଲି, ବହୁତ ଟେଷ୍ଟି ହେଇଛି। ତ ସମସ୍ତଙ୍କୁ ଫାଷ୍ଟ ମିଠା ଆପଣମାନଙ୍କୁ ମୋ ତରଫରୁ, ମୁଁ ଆଗ ଦେଲି ଗୁଡ଼ ଗୁଲାବଜାମୁନ, କାହିଁକି ନା ତମେ ମାଲିକ ନା ଚ୍ୟାନେଲର, ଟିକେ ଖୁସି ହେଇଯାଅ ଶୁଣି, ହେଲା ମୁଁ ମାଲିକ ପାଇଦେବି, ଖୁସି ହେଇଯାଉଛି। ହଉ ଛାଡ଼, ଯିଏ ବି ମାଲିକ ହେଇଥାନ୍ତୁ, ମାଲିକ ଫାର୍ଷ୍ଟ ଆପଣମାନେ, ଆପଣମାନଙ୍କ ଦ୍ୱାରା 15K ହେଇଛି ତ ସେମାନେ ହିଁ ନା। ତ ଏମିତି ଭିଡ଼ିଓକୁ ଲାଇକ୍ କରିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଜଲ୍ଦି ଜଲ୍ଦି ଆଉ ଥରେ 20K କରିଦିଅନ୍ତୁ, ତାପରେ 50K ବି କରିଦେବେ ହେଲା। ଆଉ 50K ହେଲା ପରେ ଗୋଟେ ଭଲ ସେଲିବ୍ରେସନ୍ କରିବା, ବିଗ୍ ବାଲା ସେଲିବ୍ରେସନ୍ ନା କ'ଣ, ତମେ କିଛି କୁହ, ସବସ୍କ୍ରାଇବ କରିବେ କୁହ। ସେଲିବ୍ରେସନ୍ର ମଜା ନେବାର ଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି କାଉଣ୍ଟ ବଢ଼େଇ ଚାଲ। ଏବେ ତ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ କରୁନାହାନ୍ତି, ବହୁତ ସବସ୍କ୍ରାଇବ କମ ହେଇଯାଉଛି, ଆଉ ଲାଇକ୍ ବି କରୁନାହାନ୍ତି, ଭିଡ଼ିଓ କଞ୍ଜେସି କରୁଛନ୍ତି। ଆଚ୍ଛା ତମେ ଦେଖୁଛ ମୋ ଭିଡ଼ିଓ, ଲାଇକ୍ କରୁଛ? ମୁଁ ତ ରେକର୍ଡ କଲାବେଳେ ଦେଖୁଛି ଫାଷ୍ଟ, ତାପରେ ସିଏ ଆଗରୁ ଯେତେବେଳେ ମୁଁ ଷ୍ଟାର୍ଟରେ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, ସେତେବେଳେ ଟିକେ ଟିକେ ଦେଖୁଥିଲି, ଏବେ ଟୋଟାଲି ଆଉ ନଜର ହିଁ ନାହିଁ, କ'ଣ ଦେଖିବି ଏଗୁଡ଼ା, ପଛାଡ଼ ନ ଦେଖ। ବଟ୍ ଗୋଟେ ସବସ୍କ୍ରାଇବର୍ ତ ମୋର 15K ଗୋଟେ ତ ସିଏ, ତ ଚାଲ ମିଠା ଖାଇ, ମୁଁ ମିଠା କରିଦିଅ ଆଉ ଥରେ ଗୋଟେ, ନା ଗୋଟେ କ୍ଲିକ୍ କରିବା ଫଟୋ, ବହୁତ ହିଁ ଆଉ ଥରେ ଗୋଟେ ପୋଜ୍ଟା ଦେଇଦିଅ ଫଟୋର, ଖାଇ ନ ଖାଅ ଫଟୋ କିନ୍ତୁ ନିଅ ନା କ'ଣ, ମୁଁ ବି ଖାଇଦେଉଛି ଆପଣମାନଙ୍କ ପାଇଁ। ବହୁତ ମିଠା ଖାଇଦେଲି ଆଜି ମୁଁ, ଗୁଡ଼ ଗୁଲାବଜାମୁନ। ଚାଲନ୍ତୁ ଏଇ ଖୁସି ଖବର ସହିତ ଆଗକୁ ଆହୁରି ବଢ଼ିବା, 15K 50K କରିବା। ଆଉ ଆଉ ଜଣଙ୍କର ବର୍ଥଡ଼େ ଥିଲା, ସିଦ୍ଧିରାନୀ ବେବି ମେହେରଙ୍କର ଝିଅ ସିଦ୍ଧିରାନୀଙ୍କୁ 7 ମନ୍ଥ ହେଇଗଲା, 7 ମନ୍ଥ ବର୍ଥଡ଼େ ତାଙ୍କର, ତ ସମସ୍ତଙ୍କୁ କହିବି କି ସମସ୍ତେ ଭଲ ଭଲ ୱିଶେସ୍ ଦେବେ କମେଣ୍ଟ ସେକ୍ସନରେ, ସେ ଖୁସି ହେବେ। ଆଉ ସିଦ୍ଧିରାନୀ ବେବିଙ୍କୁ ବହୁତ ବହୁତ ଜନ୍ମଦିନର ଅଭିନନ୍ଦନ, ତମେ ବି କହିଦିଅ ସିଦ୍ଧି ମ୍ୟାଡ଼ାମ ଏମିତି ହିଁ ନକାମୀ କର, ବାପା ମାଙ୍କୁ ପରେଶାନ କର, ଯେତିକି ହଇରାଣ କରିବାର ଅଛି ସବୁ କର, ଆଉ ଖୁସିରେ ଏନ୍ଜୟ କର। ରୂପଶ୍ରୀ ସଖୀଙ୍କର କାଲି ଆନିଭର୍ସରୀ ଅଛି, ତ ସେ ଆଡ଼ଭାନ୍ସ କହିଥିଲେ, କାଲି ମାନେ ଯେଉଁଦିନ ଭିଡ଼ିଓଟା ଯିବ ସେଇଦିନ ହିଁ ତାଙ୍କ ଆନିଭର୍ସରୀ, ସେ ଆଡ଼ଭାନ୍ସ କହିଥିଲେ ୱିଶ୍ କରିବାକୁ। ତ ଉର୍ବଶୀ ସଖୀ ଆଉ ତାଙ୍କ ହଜବେଣ୍ଡ, ନାଁ ତ ଜାଣିନି, ଉର୍ବଶୀ ସଖୀ ଆଉ ତାଙ୍କ ହଜବେଣ୍ଡ ଦୁଇ ଜଣ ଯାକ ଆନିଭର୍ସରୀର ବହୁତ ବହୁତ ଅଭିନନ୍ଦନ, ଏମିତି ସାଙ୍ଗରେ ଜୀବନ ସାରା ଖୁସିରେ ରହୁଥାନ୍ତି, ଏନ୍ଜୟ କରନ୍ତୁ, ଖାଇ ପିଇକିରି ମସ୍ତି କରନ୍ତୁ, ଲକଡାଉନ ହବାର ଆଉ ଥରେ ଚାରିଆଡେ ଆଶଙ୍କା ଅଛି, ଜମା ଘରୁ ବାହାରନ୍ତୁ ନାହିଁ। ଆକାଶବାଣୀ ଆଉ ଆନିଭର୍ସରୀକୁ ଫୁଲ ଫୁଲ ଏନ୍ଜୟ କରନ୍ତୁ ଘରେ, ମୋର ସବୁ ରେସିପି ଟ୍ରାଏ କରିକି, ଠିକ୍ ଅଛି, ଆମର ଭିଡ଼ିଓ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ, ଦିନ ସାରା ମଜା ନିଅନ୍ତୁ। ତ ଚାଲନ୍ତୁ ଏଇଠି ଆମେ ରହିଲୁ, ଦୁଇ ଜଣ ଯାକ ବ୍ଲଗ୍କୁ ଏଣ୍ଡ କଲୁ ଖୁସି ଖବର ସହିତ, ବାଏ ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍, ଟେକ୍ କେୟାର, ଷ୍ଟେ ସେଫ୍।